ଦର୍ଶକ ବନ୍ଧୁ, 2024 ନିର୍ବାଚନ ପୂର୍ବରୁ ଓଡ଼ିଶାରେ ଗୋଟିଏ କଥା ବାରମ୍ବାର ଶୁଣିବାକୁ ମିଳୁଥିଲା ଯେ ଓଡ଼ିଶାରେ ପରିବର୍ତ୍ତନ ଆସିବ, ହିନ୍ଦୁ ଆସ୍ଥାକୁ ସର୍ବୋଚ୍ଚ ସମ୍ମାନ ମିଳିବ ଏବଂ ଗୋମାତାଙ୍କ ସୁରକ୍ଷା ହେବ ଏବଂ ଶ୍ରୀଜଗନ୍ନାଥ ସଂସ୍କୃତିକୁ ଆହୁରି ମଜବୁତ କରାଯିବ ଏବଂ ବର୍ଷ ବର୍ଷ ଧରି ଅଟକି ରହିଥିବା ପ୍ରସଙ୍ଗ ଗୁଡ଼ିକର ସମାଧାନ ହେବ। ଲୋକେ ବିଶ୍ୱାସ କଲେ, ଭୋଟ ଦେଲେ ଏବଂ ନୂଆ ସରକାର ଗଠନ ହେଲା। ଦର୍ଶକ ବନ୍ଧୁ, କିନ୍ତୁ ଆଜି ସୋସିଆଲ ମିଡ଼ିଆରୁ ଆରମ୍ଭ କରିକି ଚା ଦୋକାନ ପର୍ଯ୍ୟନ୍ତ ଗୋଟିଏ କଥା ସମସ୍ତେ କହୁଛନ୍ତି ଯେ ଓଡ଼ିଶାରେ ହିନ୍ଦୁତ୍ୱର ପ୍ରତିଶ୍ରୁତି କେତେ ଥର ପୂରଣ ହୋଇଛି? ସାଧାରଣ ଲୋକମାନଙ୍କର ପ୍ରଶ୍ନ ଏହା ଯେ ଗୋମାତାକୁ ନେଇ, ଯେ ଗୋମାତାକୁ ସୁରକ୍ଷା ପାଇଁ ବିଭିନ୍ନ ସଂଗଠନ ଓ ସାମାଜିକ କର୍ମୀମାନେ ଗୋ ଚୋରାଚାଲାଣ ଏବଂ ଗୋ ସୁରକ୍ଷାକୁ ନେଇ ଚିନ୍ତା ପ୍ରକାଶ କରୁଛନ୍ତି। ଗୋ ରକ୍ଷା ପାଇଁ କାମ କରୁଥିବା କିଛି ଗୋଷ୍ଠୀ ମଧ୍ୟ କହୁଛନ୍ତି ଯେ ସେମାନଙ୍କର ସ୍ୱରକୁ ଯଥେଷ୍ଟ ଗୁରୁତ୍ୱ ମିଳୁନାହିଁ। ଆମେ ଅନେକ ଥର ସରକାରଙ୍କ ନିକଟରେ ଯାଇ ଦାବିପତ୍ର ଦେଇ ଆସୁଛୁ ଏବଂ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରୁଛୁ। ବିଧାନସଭା ଚାଲୁଥିବା ସମୟରେ ଅନେକ ବିଧାୟକମାନଙ୍କୁ ଗୋ ସୁରକ୍ଷା ବାବଦରେ ବିଲ୍ ପାରିତ କରିବା ପାଇଁ ଆମେ ନେହୁରା ହେଉଛୁ, କିନ୍ତୁ ସରକାର କିଛି ନା କିଛି କଥା କହିକି ଆମକୁ ଟାଳି ଦେଉଛନ୍ତି। ଆମ କଥା, ଆମ ସ୍ୱରକୁ ବେଶ ଗୁରୁତ୍ୱ ଦେଉନାହାନ୍ତି। ଦ୍ୱିତୀୟ ପ୍ରଶ୍ନ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କୁ ନେଇ। ଦର୍ଶକ ବନ୍ଧୁ, ବହୁ ବର୍ଷ ବିତି ଯାଇଥିଲେ ମଧ୍ୟ ଅନେକ ଲୋକ ଏହି ଘଟଣାକୁ ନେଇ ଅଧିକ ସ୍ପଷ୍ଟତା ଚାହୁଁଛନ୍ତି। ନାଇଡୁ କମିଶନ ସମ୍ବନ୍ଧୀୟ ଆଲୋଚନା ମଧ୍ୟ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ବନ୍ଦ ହୋଇନାହିଁ। ଦର୍ଶକ ବନ୍ଧୁ, ନୂଆ ସରକାର ଆସିବା ପରେ ଅନେକ ଲୋକ ଆଶା କରିଥିଲେ ଯେ ଏହି ପ୍ରସଙ୍ଗରେ ଅଧିକ ସୂଚନା ଓ ସ୍ୱଚ୍ଛତା ଦେଖିବାକୁ ମିଳିବ, କିନ୍ତୁ ତାହା ଏପର୍ଯ୍ୟନ୍ତ ଦେଖିନାହିଁ। ଦର୍ଶକ ବନ୍ଧୁ, ଫାଇଲ୍ ବି ଏହି ଭିତରେ ହଜିଯାଇଛି, ଯାହା ନିକଟରେ ଆମ ଆଇନ ମନ୍ତ୍ରୀ ବିବୃତ୍ତି ଦେଇଥିଲେ। ତ ତାହେଲେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ଯେଉଁ ନ୍ୟାୟ ଆଜି ପର୍ଯ୍ୟନ୍ତ ଅଟକି କାହିଁକି ରହିଛି, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଆସୁଛି। ଦର୍ଶକ ବନ୍ଧୁ, ସେଭଳି ଶ୍ରୀଜଗନ୍ନାଥଙ୍କୁ ନେଇକି ମଧ୍ୟ ପ୍ରଶ୍ନ ସାଧାରଣ ଚା ଖଟିରେ ମଧ୍ୟ ଆଲୋଚନା ହେଉଛି। ରତ୍ନ ଭଣ୍ଡାର, ଭକ୍ତଙ୍କ ସୁବିଧା, ଧାଡ଼ି ଦର୍ଶନ, ମନ୍ଦିର ପରିଚାଳନା, ଏସବୁ ନିର୍ବାଚନ ପୂର୍ବରୁ ବଡ଼ ପ୍ରସଙ୍ଗ ଥିଲା ବିଜେପିର। ଆଜି ମଧ୍ୟ ଭକ୍ତମାନେ ଚାହୁଁଛନ୍ତି ଯେ ମନ୍ଦିର ସମ୍ବନ୍ଧୀୟ ସମସ୍ତ ନିଷ୍ପତ୍ତି ସ୍ୱଚ୍ଛ ହେଉ ଏବଂ ପ୍ରତିଶ୍ରୁତିର ପ୍ରଗତି ସାର୍ବଜନୀନ ଭାବରେ ଜଣାଯାଉ। କିନ୍ତୁ ଦର୍ଶକ ବନ୍ଧୁ, ତା ବି ମଧ୍ୟ ଠିକ୍ସେ ଚାଲିପାରୁନାହିଁ। ଧାଡ଼ି ଦର୍ଶନ ଏକଦମ ଲୋକଙ୍କୁ ଅଣାୟତ୍ତ କରିସାରିଲା। ସେହିପରି ଚତୁର୍ଥ ପ୍ରଶ୍ନ ହେଉଛି ପ୍ରତିଶ୍ରୁତି ଓ ବାସ୍ତବର ତଫାତ୍। ବିରୋଧୀ ଦଳରେ ଥିବାବେଳେ ଯେଉଁ ପ୍ରସଙ୍ଗରେ ଦୃଢ଼ ସ୍ୱର ଶୁଣାଯାଉଥିଲା, ସରକାର ଆସିବା ପରେ ସେ ସମାନ ଗତି ଦେଖାଯାଉଛି କି? ଏହି ପ୍ରଶ୍ନ କେବଳ ବିରୋଧୀଙ୍କର ନୁହେଁ, ଅନେକ ସାଧାରଣ ଭୋଟରଙ୍କର ମଧ୍ୟ। ହିନ୍ଦୁତ୍ୱର ଅର୍ଥ କେବଳ ନିର୍ବାଚନୀ ଭାଷଣ ନୁହେଁ। ଦର୍ଶକ ବନ୍ଧୁ, ଏହା ଆସ୍ଥା, ପରମ୍ପରା, ସଂସ୍କୃତି, ମନ୍ଦିର, ସାଧୁସନ୍ଥ ଓ ସାମାଜିକ ସମନ୍ୱୟ ସହିତ ଜଡ଼ିତ। ସେଥିପାଇଁ ଏହି ପ୍ରସଙ୍ଗରେ ଲୋକଙ୍କର ଆଶା ଅଧିକ ରହିଥାଏ। ଆଜି ଆବଶ୍ୟକତା ହେଉଛି ରାଜନୈତିକ ନାରାଠାରୁ ଅଧିକ କାର୍ଯ୍ୟର। ଯଦି ଗୋ ସୁରକ୍ଷା ନେଇ ଚିନ୍ତା ଅଛି, ତେବେ ସ୍ୱଚ୍ଛ ତଥ୍ୟ ଆସୁ। ଯଦି ମନ୍ଦିର ପ୍ରସଙ୍ଗରେ ନିଷ୍ପତ୍ତି ହୋଇଛି, ତେବେ ତାହା ଖୋଲାଖୋଲି ଜଣାଯାଉ। ଯଦି ପୁରୁଣା ଚର୍ଚ୍ଚିତ ମାମଲାରେ ଅଗ୍ରଗତି ଅଛି, ତେବେ ଜନତାଙ୍କୁ ଅବଗତ କରାଯାଉ। ଗଣତନ୍ତ୍ରରେ ସରକାରଙ୍କୁ ପ୍ରଶ୍ନ କରିବା ବିରୋଧ ନୁହେଁ, ବରଂ ଏହା ଜବାବଦେହିତାର ମୂଳ ଆଧାର। ଆପଣଙ୍କର ମତ କ'ଣ? ଓଡ଼ିଶାରେ ହିନ୍ଦୁତ୍ୱ ପ୍ରତିଶ୍ରୁତି ଲୋକଙ୍କ ଆଶା ଅନୁଯାୟୀ ଆଗକୁ ବଢ଼ୁଛି ନା ଏଯାବତ ଅନେକ ପ୍ରଶ୍ନର ଉତ୍ତର ବାକି ଅଛି? ନିଜର ମତାମତ ନିଶ୍ଚୟ କମେଣ୍ଟରେ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆଲୋଚନା ଯୁକ୍ତି, ତଥ୍ୟ ଓ ପରସ୍ପର ସମ୍ମାନ ଉପରେ ଆଧାରିତ ହେଉ। ଦର୍ଶକ ବନ୍ଧୁ, ଆମେ କହୁନାହୁଁ ଯେ ଓଡ଼ିଶା ସରକାର ହିନ୍ଦୁତ୍ୱ ପ୍ରତି ବେଶ କୁଠାରଘାତ କରିଛନ୍ତି। ଆମେ ଗୋଟିଏ ପ୍ରଶ୍ନ ସରକାରଙ୍କ ପାଖରେ ରଖୁଛୁ ଯେ 2 ବର୍ଷ ବିତି ଯାଇଥିଲେ ମଧ୍ୟ ହିନ୍ଦୁକୁ ସମର୍ଥନ, ଆପଣ ହିନ୍ଦୁମାନଙ୍କ ଉପରେ କୌଣସି ଭାବେ ଗୋଟିଏ ସଫଳ କାର୍ଯ୍ୟକ୍ରମ କରିନାହାନ୍ତି। ଯଦି ଏଇ 2 ବର୍ଷ ଭିତରେ କରିପାରିନାହାନ୍ତି, ଆଉ 3 ବର୍ଷ ଭିତରେ ଆପଣମାନେ କ'ଣ କରିପାରିବେ, ତାର ମଧ୍ୟ ପ୍ରଶ୍ନ ସାଧାରଣଙ୍କ ମନରେ ଆସିବ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି, ଦୟାକରି ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।